ମୋ ଦେଇ ଛେଳି ମେଣ୍ଢା ପାଳନ ହେଇପାରିବନି, ଏଥିରେ ଖାଲି ଲସ୍ ହିଁ ଲସ୍। ସହର ଯାଇକି ବିଜନେସ୍ କରି ପଛେ, ହେଲେ ମୁଁ ଛେଳି ମେଣ୍ଢା ପାଳନ କରିପାରିବି। ସୁବଳ ସୁବଳ ଶୁଣୁ ବାପା, ମୋ କଥା ଶୁଣୁ। ଏ ବାପା, ତୁ କାହିଁକି ଏମିତି ଅବୁଝା ହେଉଛୁ କହିଲୁ? ଦେଖ ବାପା, ଏ ପ୍ରାଣୀ ପାଳନ ଆମ କୌଳିକ ବୃତ୍ତି, ତ ବାପ ଗୋସାପ ଅମଳରୁ ଏଇ ବୃତ୍ତି କରି ଚଳୁଥିଲେ। ସେମାନେ ଚଳୁଥିଲେ ହେଲେ ମୁଁ ଚଳିପାରିବିନି। ସେମାନେ ପାଠ ସାଠ ପଢ଼ିନଥିଲେ, ମୁଁ ସହର ଯାଇକି MBA ପାଠ ପଢିକି ଆସିଛି, ମୁଁ ଏଇ କାମ କରିବି? ଆରେ ଯେତେ ଯାହା କଲେ କ'ଣ ହବ, ତୁ ତ ଏଇ କେଇଟା ପ୍ରାଣୀକି ଠିକ ଭାବରେ ଚଳେଇ ପାରୁନୁ, ସେଥିରେ କହୁଛୁ କ'ଣ ନା ଛେଳି ମେଣ୍ଢା ପାଳିକି ଲୋକସାନ କରୁଛି। ଲାଭ ଏଥିରେ ହୁଏନି ମା, ଲାଭ ପାଇଁ ଅଲଗା ବିଜନେସ୍ କରିବାକୁ ହୁଏ। ତା ଛଡ଼ା ତୋରି କଥାରେ ପଡ଼ି ମୁଁ ପ୍ରାଣୀ ପାଳନ କଲି, ହେଲେ ଆଉ ସେ ଭୁଲ କରିପାରିବିନି। ଭୁଲ ଭୁଲ ତୁ କାହା କହୁଛୁ? ହଁ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଆଉ ଚାଲି ନ ଜାଣି ବାଟର ଦୋଷ ଦେଲେ କ'ଣ ହବ? କ'ଣ ହେଲା, ମୋତେ ଚାଲି ଆସେନି, ମୁଁ ସହର ଯାଇଛି, ଏତେ ପାଠ ସାଠ ପଢିଛି, ତୁ କହୁଛୁ ମୋତେ କିଛି ଜଣା ନାହିଁ, ମୁଁ ମୂର୍ଖ। ଆରେ ହେ ହେ ବାପା, ତତେ ମୂର୍ଖ ବୋଲି କିଏ କହିଲା କହିଲୁ? ହେଲେ ପଶୁପାଳନ ବିଷୟରେ ଆଉ ଟିକେ ବିଦ୍ୟା ଅଛି କି? ତାପରେ ଯାଇ ପଶୁପାଳନ କରିପାରିବୁ। ମୋର ସେସବୁ କରିବା କିଛି ଦରକାର ନାହିଁ, ମୁଁ MBA ପାଠ ପଢିଛି, କିଛି ନହେଲେ ଛକ ଉପରେ ପାନ ଦୋକାନ ଟିକେ ଦେଇ ବସିବି, ହେଲେ ସେ ଗାଈ ଗୋରୁ ଛେଳି ମେଣ୍ଢା ଚକରରେ ମୁଁ ବସିପାରିବିନି, ବୁଝିଲୁ? ସୁବଳ ସୁବଳ, ମୋ କଥା ଶୁଣ ବାପା। ମୁଁ କିଛି ଶୁଣିବିନି ତୋ କଥା। ମୋ କଥା ଶୁଣ, ଜମା ଶୁଣିବିନି। ସୁବଳ ମୋ କଥା ଶୁଣ ବାପା, ସୁବଳ ସୁବଳ, ଏରେ ସୁବଳ ମୋ କଥା ଶୁଣ ବାପା, ସୁବଳ ଛାଡ଼ିକି ମତେ ଯା ନା, ସୁବଳ ମୋ କଥା ଶୁଣୁ, ସୁବଳ ଏ ସୁବଳ। ମୋ ବେଳା ଖରାପ,
বেড়া খারাপে বাবু কোটি লাগিয়ে লাগে জোরে উপরে গোটে রাস্তা করছি তা কড়ে খাল করেছি হ্যাঁ রাজনীতি করছি হলে রাস্তা কাম করু না দেখলে উপরে রাস্তা তা কড়ে কে খাল দেবরে দেব হই গৌর বাবু লোক কো কইলে কোন হব তুমি যদি রাস্তা কো নচে আকাশ কো চাহিঙ্গি চালিব তাহলে তুমি পড়িবে তো আউ কি পড়িব হ্যাঁ এ তুমি কইলা তা সব দোষ মোর যেমিতি খাল হয়েছি আর যে না নাই সে পড়িব সমস্তে পড়িবে না তুমি একা পড়ুছ হ্যাঁ কুত আচ্ছা মু কহুনি যে রাস্তা কোণে খাল হবটা ঠিক বলি হেলে আমাকে দেখিকি যাওয়াকে পড়িব না নাই কু ভাল থাকে মন্দ থাকে যদি এ খাল নহে কি সাপটে কি বিছাই থন্দ দেবরে দেব কো হেই থন্দ তুমি ঠিক কথা কইছ চালি ন জানি বাটর দোষ দবা ঠিক নুহ আচ্ছা গৌর বাবু এমিতি উপর মুয়া হেলে হব মু তো সেই রাস্তায় আসলি না আচ্ছা কহিল দেখে তুমি সে রাস্তায় শোয়েছিল কাইকি কুয়াড়ে কিছু যাবার লা কি কুয়াড়ে যাবি প্রাণী চিকিৎসক ফোন করে গাঁকু আসছেন তাঁকু দেখা করিয়া পড়ব আচ্ছা গাঁরে তো কাহা প্রাণী কি রোগ হুয়ে তুমি সব জানা সেইপাই ডাকি দিবে তুমি মো সঙ্গে চাল না হো চলো বিউটিফুল গৌর বাবু দেখি গেছ পুনে নালে গড়ি পড়িব না না আউ পড়িবি নি সুবল মো কথা মানে বাপ রহি যা রে বাপ কিছু শুনিবি নি তে যা না এ বাপা মো কথা টিকে শুনো কাই কি মো পথে পথে আসছু কইলু হ্যাঁ দেখ ইয়ে পাতা দেবে পছকু ফেরিব নি সবু বেলা উটা মরি পছা লাগিছি আউ মাধু বাবু মো পপু বুঝে না আরে মা কু ছাড়ি কোড় বাহারছু মধুমঙ্গল বাবু মো মা কু টিকে বুঝাইলে মু চাউছি সহর যাই বিজনেস করিবি কিন্তু তার একাজিত এইঠি রহিব প্রাণী পালন করিবি মাউসী তো একদম ঠিক কথা কইছন্তি কিছু ভুল কই না দি তা মানে আপন বিষয় কথা কইছন্তি এ পু তাকু টিকে বুঝা সে কই যে মতে ছাড়ি সহর কু পলেবো আচ্ছা মু কেমিতি একুটিয়া রহিবি কইল তাকু ছাড়ি কি আচ্ছা সুবল তোমার অসুবিধা কোন হইছি মানে প্রাণী পালন করিবাকু তুমি রাজি কাই কইল দেখো তো যো বিজনেস রে লাভ নাহি মু সে বিজনেস করিবি কাই কি চালি ন জানি বাটর দোষ আউ গৌর বাবু কাছি গোটে দিন রে মু একা বেড়ি চালি বেশি কে দি সমস্ত নাকের মো ইচ্ছাটা পকে দেব না গো হ্যাঁ কোন কোন কইছিল কো ব্যাপারে লাভ নাই প্রাণী পালন আ তু ব্যাপার করিস কি নো তা মানে মু শহরের এমবিএ করি কি আসি মতে কইছ মু শিখিনি প্রাণী পালন পাই প্রথম শ্রেণীর পাঠ পড়িয়াও পড়িব তা মানে তুমি কইছ মু কিছু শিখিনি বলি সেতুমে ফেলুয়ার হেলি বুঝিলে সুবল বাবু এমবিএ ভলি প্রাণী পালন বি হউছ গটা পাঠ তাকু পড়িবা দরকার বুঝিবা দরকার জানিবা দরকার তাহলে প্রাণী পালন রে সফল হব হি হব এ পুও মধুমঙ্গল রঙ্গবতী তুমি মানে মিশিয়ে টিকে মো পুও কু পাঠ শিখাই দিও নি সে শিখিলে টিকে ব্যবসা করন্ত আমি কোন অবদানে পাঠ পড়ি হ্যাঁ কোঠি গলে তালিম নেই পারিব সে বিষয়ে কই পারি দেবরে দেব গৌর বাবু আমি তো ডাক্তার বাবুকে পিতা করিলে সেথিলে এ বিষয়ে অধিক কিছু বুঝিয়ে পারতন্তে দেবরে দেব রুয়া মো ফোন করছি স্যার নমস্কার স্যার গোটে অর্জেন্ট কাম করিগলা হ্যাঁ আপনি কোটি অছন্তি এ পাখাপাখি অছন্তি আহা ঠিক আছে এ তাঙ্ক ঘরকু টিকে আসুন স্যার কাম আছে আজ্ঞা আজ্ঞা রইল স্যার চল ঘরু চল স্যার সেইটি আসবে কিন্তু গৌরাই মু কিন্তু গৌরাই মু অথচ এবং এরা এতে কথা কোন থাও থাও এতে কথা বুঝিয়া তোর দরকার নাই চল সে কৌজনে মানে ঘরু যালে চল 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 উন্দ গাড়ি বলিবি গাড়ি কে হ বাস তুমি যাও হ্যাঁ সে চালি যাবে তবে গাড়িতে যাব হ্যাঁ বাস ଆମ ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ଗୋ ବୀମା ଯୋଜନା ପ୍ରତ୍ୟେକ ଗୋପାଳକ ଦୁଇଟି ଦୁଧିଆଳି ଗାଈ ବା ମଇଁଷି ବୀମାଭୁକ୍ତ କରାଇପାରିବେ ପ୍ରିମିୟମ୍ ବାବଦରେ ଅଧା ଟଙ୍କା ଦେବେ ବାକି ଅଧା ସରକାର ଦେବେ ଆଉ ହଁ ଦୈବଦ୍ରବ୍ୟ ପାଖରେ ଯଦି ଗାଈ ବା ମଇଁଷି ମୃତ୍ୟୁବରଣ କରେ ତାହେଲେ କ୍ଷତିପୂରଣ ପାଇଁ ଟଙ୍କା ପାଇପାରିବେ
ଆମେ ତାହେଲେ କାହା ସହିତ କଥା ହେବା? ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରନ୍ତୁ। ଗୋପାଳନ ପାଇଁ ସରକାରଙ୍କର କି କି ଋଣର ବ୍ୟବସ୍ଥା ଅଛି? ଯେଉଁମାନଙ୍କର ଗାଈ ଅଛି ସ୍ୱଳ୍ପ ମିଆଦି ଋଣ ସୁଧ ରିହାତି ଯୋଜନାରେ ଶତକଡ଼ା 8% ପର୍ଯ୍ୟନ୍ତ ସୁଧ ରିହାତି ବ୍ୟବସ୍ଥା ରହିଛି। ଆଉ ଯାହାର ଗାଈ ନାହିଁ? ଡାଏରୀ ଉଦ୍ୟୋଗୀଙ୍କ ପ୍ରୋତ୍ସାହନ ଯୋଜନାରେ 5,00,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ଏଥିରେ ସାଧାରଣ ବର୍ଗଙ୍କ ପାଇଁ ଶତକଡ଼ା 25%, SC ଓ ST ବର୍ଗ ପାଇଁ ଶତକଡ଼ା 33% ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଦୀର୍ଘମିଆଦି ସୁଧ ରିହାତି ଯୋଜନାରେ ଶତକଡ଼ା 5% ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା ମଧ୍ୟ ରହିଛି। ଏତେ ଡେରି କାହିଁ ହେଉଛି? ଓହୋ ରହ, ଏତେ ବ୍ୟସ୍ତ ହେଲେ ହବ? ଆସିବେନି ନା, ଟିକେ ରହିଯା। ତମେ ଏମିତି ଅଧର୍ଯ୍ୟ ହେଲେ ହବ? ଡାକ୍ତର ତପନ କୁମାର ବେହୁରା ସେ ଆସିଛନ୍ତି, ଆମର ଏଇ ଆମର ଦକ୍ଷତା ଉପରେ କିଛି କହିବେ, ମାନେ କୃଷିର କେମିତି କୃଷକମାନଙ୍କର ଦକ୍ଷତା ବୃଦ୍ଧି ହେବ। ଆଚ୍ଛା ସାର୍, ତା ପୂର୍ବରୁ ଖାଲି ମୁଁ ଏତିକି କହିବି ଯେ ଯେକୌଣସି ଗୋଟେ କାମ କଲାବେଳୁ ଗୋଟେ ଲୋକ ସେଥିରେ ଫେଲ୍ ମାରୁଛି, ଏଇ ଧରନ୍ତୁ କୃଷି କାମ ହେଉ କି ପଶୁପାଳନ ହେଉ କି ବିଜନେସ୍ ବି ହେଉ, ସେଥିରେ ମୋର ଧାରଣା ହେଲା ଯେ ଏ ପେସାରେ କିଛି ଦୋଷ ନାହିଁ, ଦୋଷ ନିଜ ଭିତରେ ଅଛି। ତେଣୁ କଥାଟି ହେଉଛି ଯେ କେମିତି ଆମେମାନେ ଦକ୍ଷତା ବୃଦ୍ଧି ନ ହୋଇଥିବାରୁ ଆମେ ସବୁ କାମରେ ଅସଫଳ ହେଉଛୁ। ମାନେ ଆପଣଙ୍କ କହିବା କଥା ଦକ୍ଷତା ବୃଦ୍ଧିର ଅଭାବ ଏହାର ରହୁଛି ଆଉ, ତେଣୁ ସେ ଅସଫଳ। ତମେ ଠିକ କହିଛ, ସୁବଳ ପାଖରେ ପ୍ରାଣୀ ପାଳନ ପାଇଁ ଦକ୍ଷତା ନାହିଁ, ହେଲେ ତମ ପାଖରେ ଚାଲିବାର ଦକ୍ଷତା ନାହିଁ, ଯୋଉଠି ପାରୁଛ ସେଇଠି କହିଛ ପକେଇ ଦଉଛ। ସାର୍, ଚାଷୀମାନଙ୍କର ଦକ୍ଷତା ବୃଦ୍ଧି ବିଷୟରେ ଟିକେ କୁହନ୍ତୁ। ହଁ ଆଚ୍ଛା ସୁବଳ ବାବୁ, ଆପଣଙ୍କର ଦକ୍ଷତା ନାହିଁ ଏମାନେ ଯେଉଁ କହୁଛନ୍ତି ମୋତେ କାହିଁ ଲାଗୁନି, ଆପଣଙ୍କ ଦକ୍ଷତା ନିଶ୍ଚୟ ଅଛି। ବୋଧହୁଏ ଆପଣ ପାଣିପାଳନକୁ ଗୋଟେ ନୂଆ କିଛି ବୋଲି ଭାବି ଦେଇଛନ୍ତି, କିନ୍ତୁ ମୋର ଯାହା ମନେ ପଡ଼େ ଅତୀତରେ ଗାଁ ଦାଣ୍ଡରେ ଗାଈ କୋଠ କିମ୍ବା ବାରି ପଟେ କୁକୁଡ଼ା ଚରି ବୁଲିବା ଏବଂ ଚାଷୀ କ୍ଷେତକୁ ଚାଷୀ ବାଟିଏ ଗଲାବେଳେ ସାଙ୍ଗରେ ଛେଳି ପୋଲ ନେଇକି ଗଲାବେଳେ ଯିବାର ଦୃଶ୍ୟ ଆଉ ଏବେକାର ପାଣିପାଳନ ପ୍ରାୟ ସମାନ। ସେତେବେଳେ ବି ଆମେ ପ୍ରାଣୀ ପାଳନ କରୁଥିଲେ, ଏବେ ବି ପ୍ରାଣୀ ପାଳନ କରୁଛେ, କିନ୍ତୁ ତଫାତ୍ ଥିଲା ସେତେବେଳେ ସେମାନେ ଗୋଟେ ନିଜର ମୁଖ୍ୟ ଜୀବିକା ସହିତ ସେଇଟାକୁ କରୁଥିଲେ, ଲାଭ କ୍ଷତିର ହିସାବ ନଥିଲା, ଆଉ କେତେଜଣ ଲୋକ ଧର୍ମୀୟ ଭାବନାରେ ଜଡ଼ିତ ହୋଇ ଗାଈ ଗୋରୁ ରଖୁଥିଲେ। କିନ୍ତୁ ଆସ୍ତେ ଆସ୍ତେ କ୍ରମଶଃ କ'ଣ ହେଲା, ଆମର ଚାଷୀ ଭାଇମାନେ ପ୍ରଶିକ୍ଷଣ ପାଇଲେ, ନୂତନ ଜ୍ଞାନକୌଶଳ ପାଇଲେ, ଏହାଦ୍ୱାରା ସେମାନେ ଦେଖିଲେ ଯେ ପ୍ରାଣୀ ପାଳନରେ କିଛିଟା ଲାଭ ଅଛି, ତେଣୁ ସେଥିରେ ଉଦ୍ବୁଦ୍ଧ ହୋଇ ସେମାନେ କୁକୁଡ଼ା ଚାଷ କଲେ, ଗାଈ ଗୋରୁ ପାଳନ କଲେ, ଛେଳି ଚାଷ ବି କଲେ, ଆଉ ସେଥିରେ ଦୁଇ ପଇସା ଲାଭ ପାଇଲେ, ସେମାନଙ୍କର ପରିବାର ପୋଷଣ କଲେ। ଏଥିରେ ଉଦ୍ବୁଦ୍ଧ ହୋଇ ଆମର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଆପଣ ବୋଧେ ବେକାର ଯୁବକ ଅଛନ୍ତି MBA ପାଠ ପଢ଼ିଲା ପରେ? ହଁ ସାର୍, ମୁଁ MBA ପାଠ ପଢ଼ିଛି, ଏବେ ବିଜନେସ୍ କରିବାକୁ ଚାହୁଁଛି, କାହିଁକିନା ପ୍ରାଣୀ ପାଳନରେ ମୋର କ୍ଷତି ହେଲା, ସେଥିପାଇଁ ମୁଁ ବିଜନେସ୍ କରିବା ପାଇଁ ଚାହୁଁଛି। ଆପଣ ଜାଣିକି ଖୁସି ହେବେ, ଇଏ ବି ବ୍ୟବସାୟ ଭିତ୍ତିକର ମାନ୍ୟତା ପାଇଛି। ଯେତେବେଳେ ବେକାର ଯୁବକ ଯୁବତୀମାନେ ଏଥିରେ ଉଦ୍ବୋଧ ହୋଇ ପ୍ରାଣୀପାଳନକୁ ମନ ଦେଲେ, ସେତେବେଳେ ସରକାର କ'ଣ କଲେ, ଏମାନଙ୍କର ଉତ୍ସାହତା ଦେଇକି ଆଉ ଯେହେତୁ ଲୋକମାନେ ଲାଭବାନ ପାଉଛନ୍ତି, ଏହାକୁ କୃଷିର ମାନ୍ୟତା ଦେଲେ। କୃଷିରେ ଯେତେ ଯେତେ ସବୁ ସୁବିଧା ଅଛି, ପ୍ରାଣୀପାଳନରେ ମଧ୍ୟ ସେହିସବୁ ସୁବିଧାମାନ ଯୋଗାଇ ଦିଆଗଲା ଆସ୍ତେ ଆସ୍ତେ। ତେଣୁ ସରକାର କ'ଣ କଲେ, କୃଷିନୀତିରେ ଏହାକୁ ଜଡ଼ିତ କଲେ। ଆସ୍ତେ ଆସ୍ତେ ଯେତେବେଳେ ଆପଣମାନେ ବେକାର ଯୁବକ ଯୁବତୀମାନେ ଏଥିରେ ସଂଶ୍ଳିଷ୍ଟ ହେଲେ, ଦୁଇ ପଇସା ରୋଜଗାର କଲେ, ସେତେବେଳେ ଅନ୍ୟ ବ୍ୟାଙ୍କମାନେ ବି ଆଗେଇ ଆସିଲେ ଋଣ ଦେବାକୁ, ବଡ଼ ବଡ଼ ଋଣ ବ୍ୟାଙ୍କମାନେ ଋଣ ଦେବାକୁ ଆସିଲା ପରେ ସରକାରଙ୍କର ହୃଦବୋଧ ହେଲା, ବ୍ୟାଙ୍କମାନେ ଆଗେଇ ଆସିଲେଣି, ପିଲାମାନେ ବି ଉତ୍ସାହିତ ହେଲେଣି, ଚାଷୀମାନେ ବି କିଛି ଦୁଇ ପଇସା ପାଉଛନ୍ତି, ଚାଷୀମାନଙ୍କର ଆର୍ଥିକ ସାମାଜିକ ଉନ୍ନତି ବି ହେଉଛି, ଆଉ ଦାରିଦ୍ର୍ୟ ସୀମାରେଖା ଯେତେବେଳେ ଯେଉଁ ଲୋକମାନେ ଥିଲେ ସେମାନଙ୍କର ବି ଉନ୍ନତି ହେଉଛି। ସେମାନେ ଏଇ ନିକଟରେ ସରକାର କ'ଣ କଲେ, ଆମର କୃଷିନୀତି ସହିତ ଗୋ ପ୍ରଜନନ ନୀତି ଆଉ ଓଡ଼ିଶା କୁକୁଟ ନୀତି ପ୍ରଣୟନ କଲେ, ଯେଉଁଥିରେ କ'ଣ ହେଲା, ସେମାନେ ବିଭିନ୍ନ ପ୍ରୋତ୍ସାହନ ବେକାର ଯୁବ ଯୁବତୀମାନଙ୍କୁ ରଖିଲେ, ଯଥା ସରକାରୀ ଜମି ଲିଜ୍ରେ ଦେବା, ସରକାରୀ ଜମିକୁ ଘରବାଡ଼ିକୁ ପରିବର୍ତ୍ତନ କରିବା, ସେଥିରେ ଷ୍ଟାମ୍ପ ଡ୍ୟୁଟି ଫ୍ରି କରିବା, ବିଭିନ୍ନ ବଡ଼ ବଡ଼ ଲୋନ୍ ଦେବା, ଇତ୍ୟାଦି ବହୁତ
ସୁବିଧା ଦେଲେ, କିନ୍ତୁ ସେସବୁ ସତ୍ତ୍ୱେ କେତେ ଲୋକ ସଫଳ ବି ହେଲେ, କେତେ ଲୋକ ବିଫଳ ବି ହେଲେ। ଆଉ ସେଇ ସଫଳତା ଆଉ ବିଫଳତାକୁ ତର୍ଜମା କରି ବିଶ୍ଳେଷଣ କରି ଆମେ ଜାଣିବାକୁ ପାଇଲୁ ଯେ ଏଇଠି କିଛି ଅଭାବ ରହିଯାଇଛି, ଯେଉଁଟା ଆଜି ଆପଣମାନଙ୍କ ଭିତରେ ଚର୍ଚ୍ଚାର ବିଷୟ ହେଇଛି, ଦକ୍ଷତାର ଅଭାବ। ଦକ୍ଷତା କ'ଣ? ପାରିବାର, ଯିଏ ଯେତେ ଦକ୍ଷ ସିଏ ସେତେ ସଫଳ, ଯିଏ ଯେତେ ପାରିବାର ସିଏ ସେତେ ସଫଳ। ତେଣୁ ଯେତେ ଆପଣ ଦକ୍ଷତା ହାସଲ କରିବେ କୌଣସି ଜିନିଷରେ ସେତେ ସଫଳତା ଲାଭ କରିପାରିବେ। ସାର୍, ଗୋଟେ ପ୍ରଶ୍ନ ଅଛି, ଆପଣଙ୍କ ବିଭାଗରେ ଏଇ ଦକ୍ଷତା ବୃଦ୍ଧି ପାଇଁ କିଛି ସଂସ୍ଥା ଅଛି କି ବା ସେମିତି କିଛି ସୁବିଧା ଅଛି କି? ଆମ ବିଭାଗରେ ଦକ୍ଷତା ବୃଦ୍ଧି ପାଇଁ ସ୍ମାଇଲ୍, ଯେଉଁଟାକି ଲକ୍ଷ୍ମୀସାଗରରେ ଅବସ୍ଥିତ ଶିକ୍ଷା ସୂଚନା ସମ୍ପ୍ରସାରଣ ପରିଚାଳନା ସମିତି, ଏହାରି ମାଧ୍ୟମରେ ବିଭିନ୍ନ ତଥ୍ୟ ଉପରେ ଆଧାରିତ ବହିମାନ ସଂଗ୍ରହ କରାଯାଇ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି, ଯାହାଫଳରେ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ। ଏବଂ ସେହିପରି ବିଭିନ୍ନ ବ୍ଲକ ପଞ୍ଚାୟତ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରଶିକ୍ଷଣ ଶିବିରମାନ ମଧ୍ୟ କରାଯାଇ ଦକ୍ଷତା ବୃଦ୍ଧି ନିମନ୍ତେ ଉଦ୍ୟମ ଜାରି ରହିଛି। ସେହିପରି ଆମ ଗାଁ ଗହଳିର ଚାଷୀ ବ୍ଲକରୁ ଚାଷୀମାନଙ୍କୁ ନେଇ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ପଠାଯାଉଛି, ଯେଉଁଥିରେ ଆମରି ଭଳି ଚାଷୀମାନେ ବିଭିନ୍ନ ପ୍ରାଣୀ ପାଳନ କରି ଉପକୃତ ହୋଇଛନ୍ତି, ସେମାନଙ୍କୁ ଏକ୍ସପୋଜର ଭିଜିଟ୍ ଦିଆଯାଉଛି। ତେଣୁ ସେମାନେ ଆମ ଯେହେତୁ ଆମରି ଭଳିଆ ଚାଷୀ, ସେଠୁ ସେମାନେ ସେହି ପ୍ରକାର ଦେଖିକରି କିଛି ଉଦ୍ବୁଦ୍ଧ ହେବେ ଆଉ ସେମାନଙ୍କର ଦକ୍ଷତା ବୃଦ୍ଧିରେ ସହାୟକ ହେବ। ସେହିପରି ଆମ ବିଭାଗରେ ସମ୍ବାଦ ସରବରାହ ସଂସ୍ଥା ମାଧ୍ୟମରେ ଆକାଶବାଣୀ, ଦୂରଦର୍ଶନ, ପାଲା, ଦାସକାଠିଆ ଇତ୍ୟାଦି ମଧ୍ୟରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ତେଣୁ ସୁବଳ, ଆପଣ ତ ଜଣେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ଆପଣ ଭଲ ଭାବେ ଜାଣିଥିବେ, ଏ ସକ୍ସେସଫୁଲ୍ ମ୍ୟାନ୍ ଡୁ ନଟ୍ ଡୁ ଏନି ନ୍ୟୁ ଥିଙ୍ଗ ବଟ୍ ଡୁ ଦ ସେମ୍ ଥିଙ୍ଗ ଇନ୍ ଡିଫରେଣ୍ଟ ୱେ। ସେହି ଜିନିଷ ଆପଣ କରିବେ, ଅଲଗା ଉପାୟରେ କରିବେ, ତାହେଲେ ଆପଣ ସଫଳତା ପାଇପାରିବେ। ତେଣୁ ସଫଳତାର ଚାବିକାଠି ହେଉଛି ଆମର ଦକ୍ଷତା ହାସଲ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଦକ୍ଷତା ବୃଦ୍ଧି ବିଷୟରେ ଏତେ କଥା କହିଲେ, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି। ତେବେ ସୁବଳ ଆଉ ସୁନନ୍ଦା ମାଉସୀ, ଡାକ୍ତର ବାବୁ ଯାହା କହିଲେ ବୁଝିଲ ତ? ମାନେ ନିଜର ଦକ୍ଷତା ବୃଦ୍ଧି କରିକିରି ଚାଷୀମାନେ କିଭଳି ସଫଳ ହେଉଛନ୍ତି। ଆଚ୍ଛା, ସେମିତିଆ ଜଣେ ସଫଳ ଚାଷୀର କାହାଣୀ ମୁଁ କହୁଛି, ଶୁଣ। ମୁଁ ଶ୍ରୀମତୀ ସ୍ୱର୍ଣ୍ଣମିତ୍ରା ପରିଜା, ମୋର ଗାଁ ହେଉଛି ସ୍କୁରାଙ୍ଗ ଶାସନ, ବ୍ଲକ ହେଉଛି ବାରଙ୍ଗ। ମୁଁ ଜଣେ ଗାଈ ଚାଷୀ ଅଟେ, ମୋର ଗାଈ ସହିତ ମୁଁ ମୋର ବାରିରେ କିଛି ପନିପରିବା ଚାଷ ମଧ୍ୟ କରେ। ଗାଈ ମୁଁ ରଖିଥିଲି, ଗାଈ ମୁଁ ବହୁତ ଦିନରୁ ରଖିଛି, ଯେଉଁ ଦିନଠୁ ମୁଁ ଗାଈ ରଖିଥିଲି ସେତେବେଳେ ମୁଁ ଗାଈର କିଛି ଜାଣିନଥିଲି, ଆଉ ଗାଈ କ୍ଷୀର ଦେଉଥିଲା, ତା'ର କ୍ଷୀରର ପରିମାଣ ବି କମ୍ ଥିଲା, ତା'ପରେ ଗାଈ ସବୁବେଳେ ମୋର ରୋଗିଣା ହେଉଥିଲେ। ଠିକ୍ ସେତିକି ବେଳେ ଆମ ସରକାରଙ୍କ ତରଫରୁ ଗୋଟେ ପ୍ରଶିକ୍ଷଣ ହେଲା, ଯାହାକି ଆମର ସ୍ଥାନୀୟ VS, ଆମ ବାରଙ୍ଗ ବ୍ଲକର ସ୍ଥାନୀୟ VS ମୋତେ କହିଲେ ଆଉ ମୋତେ ସେଠିକି ପଠାଇଲେ। ସେଠି ଆମର 20 ଜଣଙ୍କର ଗୋଟେ ପ୍ରଶିକ୍ଷଣ ହୋଇଥିଲା, ସେହି ପ୍ରଶିକ୍ଷଣରେ ଆମକୁ ଗାଈଙ୍କର ବିଭିନ୍ନ ବିଷୟରେ ସେମାନେ ପ୍ରଶିକ୍ଷଣ ଦେଇଥିଲେ। ପ୍ରଥମେ ତ ଆମକୁ ଗୁହାଳ ବିଷୟରେ ସେମାନେ କହିଥିଲେ, ଗୁହାଳ କେମିତି ହେବା ଦରକାର। ସେହି ପ୍ରଶିକ୍ଷଣ ମାଧ୍ୟମରେ ମୁଁ ଯେତେବେଳେ ଆସି ମୋ ଘରେ ଆଉ ସେ ଗାଈକି, ଯେଉଁ ଗାଈଟି ରଖିଥିଲି ତାରି ଯେତେବେଳେ ମୁଁ ଯତ୍ନ ନେଲି, ଦେଖିଲି ଯେ ମୋତେ ଆଗ ଅପେକ୍ଷା ସିଏ ଭଲ କ୍ଷୀର ଦେଲା। ଯେଉଁ ଚାଷୀ ଭଉଣୀ, ଗୋଚାଷୀ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ମୁଁ ଯେମିତି କଲି, ମୁଁ ଯେମିତି ଆଗରୁ ହାରାସମେଣ୍ଟ ହେଉଥିଲି, ସେମିତି ଆପଣ ଆଉ ଏବେ ହାରାସମେଣ୍ଟ ହେବେ ନାହିଁ। ଆମର ସରକାର ବହୁତ ପ୍ରଶିକ୍ଷଣ ଦେଲେଣି, ଆଉ ପ୍ରଶିକ୍ଷଣ କରାଉଛନ୍ତି ମଧ୍ୟ, ତୁମେମାନେ ବି ଯାଇ ପ୍ରଶିକ୍ଷଣ ନିଅ, ଆଉ ଗାଈର ସବୁ ଯତ୍ନ ନେଇ ଗାଈ ରଖି ସଫଳ ଚାଷୀ ହୁଅ। ମ୍ୟାନେଜମେଣ୍ଟ ପାଇଁ ଯେମିତି MBA ପାଠ ଦରକାର, ସେମିତି ପ୍ରାଣୀ ପାଳନ ପାଇଁ ବି ପାଠ ଦରକାର। ଆମେ ଯେଉଁ କାମ କରିବା, ପ୍ରଥମେ ସେଇ କାମ ବିଷୟରେ ଜ୍ଞାନ ଅର୍ଜନ କରିବା ନିହାତି ଦରକାର। ଏଇ ଯେମିତି ଉଦାହରଣ ଧର, ତେନ୍ଦୁଲକର ଖେଳକୁ ଛାଡ଼ିକିରି ଯଦି ଅଭିନୟ କରିଥାନ୍ତେ ହୁଏତ ସଫଳ ହେଇପାରିନଥାନ୍ତେ। ଅମିତାଭ ବଚ୍ଚନ ଆକ୍ଟିଂ ଛାଡ଼ିକି ଯଦି ଖେଳରେ ମାତିଥାନ୍ତେ ସଫଳ ହେଇପାରିବେନି, କାରଣ ସେ ବିଷୟରେ ତାଙ୍କର ଜ୍ଞାନ ନାହିଁ। ଆଚ୍ଛା, ଏଥର ଉଠିବା, ଚାଲ। ଆପଣ ଯାଆନ୍ତୁ ମଧୁମଙ୍ଗଳ ବାବୁ, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ମୋ ଦକ୍ଷତାକୁ ବୃଦ୍ଧି କରିବି, ଆଉ ସେଇ ଅନୁସାରେ କାର୍ଯ୍ୟ ବି କରିବି। ମୋ ଘର, ପ୍ରାଣୀ ପାଳନ ଏବଂ ମୁଁ ମୋ ମାଆକୁ ଛାଡ଼ି କୁଆଡ଼େ ବି ଯିବିନି। ଏଇଟା କେମିତି ହେଲା? ଚାଲ ଆଉ କିଛି ଜ୍ଞାନ ଅର୍ଜନ କରିକି ଆସିବା। ଆଉ ଜ୍ଞାନ କିଏ କହିବ, କିଏ କହିବ? ଇଏ ନାଚ ଦେଖିବା, ଗୀତ ଶୁଣିବା, ଏଇଠୁ ବୁଝିପାରିବା। ଚାଲ ଚାଲ ଆଜ୍ଞା,
ସେଦିନ ଆପଣଙ୍କ କଥାକୁ ହେୟ ମନେ କରି ମୋ ଗାଈକି ଠିକା ଦେଲିନି। ମୋ ଲକ୍ଷ୍ମୀ ମୋ ତ ଗାଈଟା ମରିଗଲା ଆଜ୍ଞା। ଆଲୋ ଏବେ କାନ୍ଦିଲେ କ'ଣ ତୋ ଗାଈ ଫେରି ଆସିବ? ଯା, ବାକି ଯାହା ଅଛନ୍ତି ଆଣିକିରି ଟୀକା ଦେଇଦେ। ମନୁଆ ଠିକ୍ କହିଛନ୍ତି ଶୁକ୍ରୀ। ସମସ୍ତ ଗୃହପାଳିତ ପ୍ରାଣୀଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ପ୍ରତିଷେଧକ ଟୀକା ଦେଇ ନିଶ୍ଚିନ୍ତ ରୁହନ୍ତୁ। ମନେ ରଖନ୍ତୁ, ପ୍ରତିକାର ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥା ସବୁଠୁ ଭଲ। ଧନୀ ଭାଇ, ତୋ ଦେଶୀ ଗାଈର ତ ସୁନ୍ଦରିଆ ବାଛୁରୀଟେ ହେଇଛି। ଆରେ ମୁଁ ପୁରା ତାକୁ କୃତ୍ରିମ ପ୍ରଜନନ କରାଇଥିଲି। ଆଜ୍ଞା ହଁ, ବୁଲା ଷଣ୍ଢ ଦ୍ୱାରା ବିକଳାଙ୍ଗ ଛୁଆ ଜନ୍ମ କରାଇ ଦୁର୍ଦ୍ଦଶାରେ ପଡ଼ନ୍ତୁ ନାହିଁ। ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କୃତ୍ରିମ ପ୍ରଜନନ କରାଇ ଉନ୍ନତ ବାଛୁରୀ ପାଆନ୍ତୁ। ରାଜ୍ୟକୁ ଦୁଗ୍ଧ ଉତ୍ପାଦନରେ ସମୃଦ୍ଧ କରିବା ସହିତ ପୃଷ୍ଟିହୀନତା ଦୂର କରନ୍ତୁ ଏବଂ ପରିବାରକୁ ଆର୍ଥିକ ସ୍ୱଚ୍ଛଳ କରାନ୍ତୁ। ଏହି ସେବା ସରକାରଙ୍କ ତରଫରୁ ଆପଣଙ୍କ ଦ୍ୱାର ଦେଶରେ ମଧ୍ୟ ଯୋଗାଇ ଦିଆଯାଉଛି। ବେକାରୀ ରହିବେ ନାହିଁ, ସୁଅନି ସବକା ଭାଇ ଚଳିବ ନାହିଁ ଚଳିବ ନାହିଁ, ପୋଥି ଭାଇ ଗଣ ପୋଥିରେ ରହିଲେ ଚଳିବ ନାହିଁ ଚଳିବ ନାହିଁ। ପ୍ରାଣୀ ପାଳନରେ ଆମ ଚାଷୀ ଭାଇ ଧୁରନ୍ଧର ପେଶାରେ ନିଶାରେ ବଢ଼ିଛି ସଭିଙ୍କ ମନ ବଳ। ପ୍ରାଣୀ ପାଳନରେ ଆମ ଚାଷୀ ଭାଇ ଧୁରନ୍ଧର ପେଶାରେ ନିଶାରେ ବଢ଼ିଛି ସଭିଙ୍କ ମନ ବଳ। କୁକୁଡ଼ ହେଉ କି ଗୋପାଳନ ବିଭାଗ କରୁଛି ଶିକ୍ଷାଦାନ, ଦକ୍ଷତା ବଢ଼ିଲେ ଉପାର୍ଜନ ନିଶ୍ଚେ ବଢ଼ିଯିବ, ଜ୍ଞାନ କୌଶଳ ଜାଣିଲେ କାମଟା ପକ୍କା ହବ। ଜ୍ଞାନ କୌଶଳ ଜାଣିଲେ କାମଟା ପକ୍କା ହବ। ଶିକ୍ଷାର ମହତ୍ଵ ଜାଣିଥାଅ, ସୂଚନା ପୁସ୍ତିକା ପଢୁଥାଅ, ଶିକ୍ଷାର ମହତ୍ଵ ଜାଣିଥାଅ, ସୂଚନା ପୁସ୍ତିକା ପଢୁଥାଅ। ଦିଗରେ ଆମ ରାଜ୍ୟ ଶିକ୍ଷା ଦୀକ୍ଷା ସବୁ ପ୍ରାଣୀ ପାଳନର ମୂଳ ବୀଜ। ପ୍ରାଣୀ ସମ୍ପଦର ବିକାଶ ଦିଗରେ ଆମ ରାଜ୍ୟ ଶିକ୍ଷା ଦୀକ୍ଷା ସବୁ ପ୍ରାଣୀ ପାଳନର ମୂଳ ବୀଜ। କେମିତି ପାଳିବ ପ୍ରାଣୀ ମାନ ବଢ଼େଇବ ପୁଣି ନିଜ ଧନ, କେମିତି ପାଳିବ ପ୍ରାଣୀ ମାନ ଜୀବିକା ଅର୍ଜିଲେ ବେକାରୀ ରହିବେ ନାହିଁ। Thank you.
ନମସ୍କାର ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖି ଜଣାଇବାର ଠିକଣା ହେଲା ନିର୍ଦ୍ଦେଶକ ପଶୁପାଳନ ଓ ପଶୁ ଚିକିତ୍ସା ନିର୍ଦ୍ଦେଶାଳୟ ଓଡ଼ିଶା ମଙ୍ଗଳାବାଗ କଟକ। ଫୋନ୍ ନମ୍ବର 06712433763। ମୋବାଇଲ୍ ନମ୍ବର 9437297959। ନମସ୍କାର।